ଜୀବନର ଫର୍ଦ୍ଦରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହୋଇଗଲା। ଆଶା ଥିଲା ଅସୁମାରୀ, ଆଉ ଆକାଂକ୍ଷା ବି ଅନେକ ଥିଲା। ହେଲେ ଖୁସିର ଅଟାଳିକା ଭିତରକୁ କଳା ପାହାଡ଼ ରୂପେ ପିଶାଛଟା ସତେ ଯେମିତି ମାଡ଼ି ଆସିଲା। ଆଉ କିଛି ମୁହୂର୍ତ୍ତରେ ହସ ଖୁସିର ସଂସାରରେ ସବୁ କିଛି ଧ୍ୱଂସ ହୋଇଗଲା। ଆଉ ମୁକସାକ୍ଷୀ ହୋଇ ଦୁଃଖର ସାମ୍ରାଜ୍ୟରେ ବଞ୍ଚିବା ପାଇଁ ରାହା ଖୋଜୁଛି ଗୋଟିଏ ନିରୀହ ଯୁବକ। ନିଜ ଜୀବନର ଅଟାଳିକାକୁ ସଜାଡ଼ିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି ସେ। ଆଉ ସେଥିପାଇଁ ଅର୍ଥ ସାଜିଛି ବାଧକ। ନିଜର ଦୁଇଟି କିଡ଼ନି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସ୍ତ୍ରୀର ସହଯୋଗରେ ବଞ୍ଚିବାକୁ ଆଶା କରିଛନ୍ତି ସେ ଯୁବକ ଜଣକ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର 36 ବର୍ଷୀୟ ଯୁବକ ରାଜେନ୍ଦ୍ର କୁମାର ବାରିକଙ୍କ କଥା। ବାପା ରବିନାରାୟଣ ବାରିକ ଓ ମା ପ୍ରେମଲତା ବାରିକଙ୍କ ବଡ଼ ପୁଅ ହେଉଛନ୍ତି ରାଜେନ୍ଦ୍ର। ଆଇଟିଆଇ ପାସ୍ କରିବା ପରେ ବିଦ୍ୟୁତ୍ ବିଭାଗରେ ଠିକା ସଂସ୍ଥା ଅଧୀନରେ ରହି କାର୍ଯ୍ୟ କରୁଥିଲେ। ଆଉ ବେଶ 2 ପଇସା ରୋଜଗାର ମଧ୍ୟ କରୁଥିଲେ। ନିଜ ଦୁଇ ଭଉଣୀଙ୍କ ବିବାହ କରାଇବା ପରେ 2017 ମସିହାରେ ନିଜେ ମଧ୍ୟ ହାତକୁ ଦିହାତ ହୋଇଥିଲେ। ସୁଖ ଦୁଃଖର ତେଲ ଲୁଣ ସଂସାରଟା ବେଶ ଆଗକୁ ଚାଲିଥିଲା। ହେଲେ କରୋନାର କରାଳ ରୂପ ଚାଲିଥିବା ବେଳେ 2021 ମସିହା ମାର୍ଚ୍ଚ ମାସରେ ଆସିଲା ଦୁଃଖଦ ଖବର। ବାଇକ୍ରେ ଆସୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ରାଜେନ୍ଦ୍ର। ସେହି ଦିନଠାରୁ ଆରମ୍ଭ ହୋଇଥିଲା ଦୁଃଖର ଦିନ। ଧୀରେ ଧୀରେ ଗୋଡ଼ ହାତ ଫୁଲିବାକୁ ଲାଗିଲା। ଭୁବନରୁ ଭୁବନେଶ୍ୱର ସବୁ ମେଡିକାଲ ଯାଇ ଦେଖାଇଥିଲେ। ହେଲେ ଯେତେବେଳେ ତାଙ୍କର ରିପୋର୍ଟ ଆସିଥିଲା, ପରିବାର ଲୋକେ ସେ ରିପୋର୍ଟକୁ ଦେଖି ଚକିତ ହୋଇଯାଇଥିଲେ। ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ରିପୋର୍ଟ ଆସିଲା। ଆଉ ଆରମ୍ଭ ହୋଇଯାଇଥିଲା ଦୁଃଖର ସମୟ। ପ୍ରଥମେ କଟକର ଟ୍ରିଟମେଣ୍ଟ ହେଉଥିଲି, ଅଷ୍ଟମ ବର୍ଷରେ ଡକ୍ଟର ମାନେ ଚାଲିଥିଲା ଠିକ୍ଠାକ୍, ଆସ୍ତେ ଆସ୍ତେ କିଡ଼ନୀ ମାନେ ଖରାପ ହେବାକୁ ଅଧିକ ଲାଗିଲା। ଡକ୍ଟର ଏବେ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କିନ୍ତୁ ମୋ ପାଖରେ କୌଣସି ସମ୍ବଳ ନାହିଁ। ମୁଁ ଏବେ ଡାୟାଲିସିସ୍ ହେଇକି ବଞ୍ଚୁଛି, BSKY କାର୍ଡ଼ରୁ ଡାୟାଲିସିସ୍ ହେଉଛି, ସେଥିରେ ମଧ୍ୟ ପଇସା ସରି ଆସିଲାଣି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯଦି କିଛି ସାହାଯ୍ୟ କରନ୍ତି। 2 ବର୍ଷ ହେଲା କିଡ଼ନୀ ଖରାପ, ଆଉ ସରକାରଙ୍କୁ ବହୁତ ଥର ଆପତ୍ତି ଅଭିଯୋଗ କରି କହିଛୁ, ଘରେ ଆପତ୍ତି ଅଭିଯୋଗ କରି କହୁଛି, ସରକାରଙ୍କର ସାହାଯ୍ୟ ସହଯୋଗ ହେଲେ ତାର କିଡ଼ନୀ ଟ୍ରାନ୍ସଫର ଲାଗି ପାରିବ। ସ୍ୱାମୀ ରାଜେନ୍ଦ୍ରଙ୍କ କଷ୍ଟକୁ ସହଜରେ ଗ୍ରହଣ କରିପାରିନଥିଲେ ଶ୍ରୀ ମାନସୀ। ଏକମାତ୍ର 5 ବର୍ଷର ଝିଅକୁ ନେଇ ଛାତିର କୋହକୁ ଚାପି ବାଟ ଚାଲିବା ପାଇଁ ଆଗକୁ ଆସିଥିଲେ। ଆଉ ସେହି ସମୟରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପଡ଼ିଯାଇଥିଲା ଭାଳେଣୀ। ଆଉ ମାନସୀଙ୍କ ସମସ୍ତ ରିପୋର୍ଟ ସ୍ୱାମୀ ରାଜେନ୍ଦ୍ରଙ୍କ ସହିତ ମ୍ୟାଚ୍ କରିଗଲା। ସେ ନିଜ ସ୍ୱାମୀଙ୍କୁ କିଡ଼ନୀ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ହୋଇସାରିଥିଲେ। ହେଲେ ଏହା ଭିତରେ ଅର୍ଥ ସାଜିଲା ପ୍ରତିବନ୍ଧକ। ଯାହା ଅର୍ଥ ସବୁ ଜମି ବାଡ଼ି ଯାହା ଥିଲା ସବୁ ବିକି ସାରିଲୁ। ଆମ ପାଖରେ ଏବେ ଅର୍ଥ ଅଭାବ, ମେଡିକାଲ ସବୁ ଖର୍ଚ୍ଚ ହୋଇସାରିଲାଣି, କିଛି ବି ଆଉ ଆମ ପାଖରେ ନାହିଁ। ଏତିକି ସରକାରଙ୍କୁ ସହାୟତା ମାଗୁଛି, କିଛି କିଛିଟା ହିଁ ସାହାଯ୍ୟ କଲା, ଶଙ୍ଖା ସିନ୍ଦୁର ଫେରିପାଇବେ। ସେପଟେ ପୁଅକୁ ଭଲ କରିବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା ହସ ଖୁସିରେ ରହି ଆସୁଥିବା ପରିବାରଟି ପୁଣି ଥରେ ମେରୁଦଣ୍ଡକୁ ସଜାଡ଼ି ପାରିବ। ଭାଇ, ଆଜିକୁ ଦୀର୍ଘ 2 ବର୍ଷ ହେବ କିଡ଼ନୀ ରୋଗରେ ପୀଡିତ ହୋଇ ପଡ଼ିଛି। ତାର 2ଟି ଯାକ କିଡ଼ନୀ ପ୍ରାୟ ଖରାପ ହୋଇଯାଇଛି। ସେ ଡକ୍ଟରଙ୍କ ପରାମର୍ଶ କ୍ରମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି, କିନ୍ତୁ ସେ ଅର୍ଥ ଅଭାବରୁ ବର୍ତ୍ତମାନ ସୁଦ୍ଧା ମେଡିସିନରେ ଯାହା ଚାଲିଛି ସେତିକିରେ ବଞ୍ଚିଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଅର୍ଥ ବାଧାଭାସା ହୋଇଥିବାରୁ ସେ ଟ୍ରାନ୍ସପ୍ଲାଣ୍ଟ କରିପାରୁନାହିଁ। ଯଦି ସରକାରଙ୍କର କିଛି ସହାୟତା ମିଳିପାରନ୍ତା ତାହେଲେ ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରି ସୁସ୍ଥ ରହିପାରିବ। ଜୀବନ ଯାତନାରେ କଷ୍ଟ ସହିତ ବଞ୍ଚିବା ପାଇଁ ରାହା ଖୋଜୁଥିବା ରାଜେନ୍ଦ୍ରଙ୍କୁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିସହିତ ଓଡ଼ିଶାବାସୀଙ୍କର ସାହାଯ୍ୟ ମଧ୍ୟ ରାଜେନ୍ଦ୍ରଙ୍କୁ ବହୁତ ଆବଶ୍ୟକତା ଅଛି। ତେଣୁ ଯଦି କେହି ସହୃଦ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 3290900947। IFC କୋଡ୍ SBIN 000 6476। କାମାକ୍ଷାନଗରରୁ ଭାଗିରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।